ଜଣ ଉପଭୋଗ କର। ସାରେ ଯାଅ। ପ୍ରଥମେ ଭଜନ, ତାପରେ ବିସର୍ଜନ। ମୁଁ ତ ପଳାଇବି, ତୁ କଣ କରିବୁ? ମୋ ପିଲା ମୁଁ ସମ୍ଭାଳିବି। ନିଜ ପିଲା ନିଜ ସମ୍ଭାଳ। ମୁଁ ଯୋଉଠି ଯାଇ ଲୁଚିଲେବି ସେ ପୋଲିସ ବାଲା ମତେ ଖୋଜି ବାହାର କରି ଆରେଷ୍ଟ କରିବ। ତାହେଲେ ଆପଣ ଗୋଟେ କାମ କରନ୍ତୁ, ତାହେଲେ ଆପଣ ଆଫିଡାଭିଟ୍ କରି ନିଜ ନାଁ ଠିକଣା ବଦଳେ ଆନ୍ଧ୍ର ଚାଲି ଯାଆନ୍ତୁ। କିଛି ଦିନ ଗଲା ପରେ ପୁଣି ଆସିବେ। ମୁଁ ଏଇଠି ରହିଲେ ମୋ ଜୀବନ ପ୍ରତି ବିପଦ। ମୁଁ ଏଥର ଯିବି, ଖାଉଛି ଆଉ ଶୁଣ ସମୟ ପରେ ମୁଁ ଆସିବା ପର୍ଯ୍ୟନ୍ତ ମୋର ସ୍ଥାନ, ରାସ୍ତା, ମୋର ସମ୍ପତ୍ତି, ଟଙ୍କା, ପଟାବଳି ସବୁ ତତେ ଲାଗିଲା। ଯଦି ତୁ ଏପଟ ସେପଟ କରିବୁ ତାହେଲେ ତୁ ଘନଶ୍ୟାମ ପଟ୍ଟନାୟକ ଚିହ୍ନିବୁ।